କାହିଁକି ହୁଏ ପୁରୁଷର ଅକାଳ ମୃତ୍ୟୁ? ସ୍ତ୍ରୀର କେଉଁ କାର୍ଯ୍ୟ ସ୍ୱାମୀର ଆୟୁଷ କମାଇ ଦିଏ? କେଉଁ କାର୍ଯ୍ୟ ଦ୍ୱାରା ସ୍ୱାମୀ ବର୍ବାଦ ହୋଇଯାଏ? ସ୍ତ୍ରୀର କେଉଁ ଭୁଲ ପାଇଁ ଘଟେ ଏଭଳି ସାଂଘାତିକ ଘଟଣା? ଦର୍ଶକ ବନ୍ଧୁ, ନାରୀଟିଏ ହେଉଛି ଘରର ଲକ୍ଷ୍ମୀ। ହେଲେ ନାରୀ ଯଦି ଘରେ ଏହି କାର୍ଯ୍ୟ କରିଥାଏ, ତାହେଲେ ଘରୁ ଲକ୍ଷ୍ମୀ ଛାଡି ଚାଲିଯିବା ସହିତ ସ୍ୱାମୀର ଆୟୁଷ ହାନି ଘଟିଥାଏ ଆଉ ସ୍ୱାମୀ ଅକାଳରେ ମୃତ୍ୟୁବରଣ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡିଓରେ ଆସନ୍ତୁ ଜାଣିବା ସେହି କାର୍ଯ୍ୟଗୁଡିକ କଣ, ଯାହା ଦ୍ୱାରା ସ୍ୱାମୀର ଏପରି ଅନିଷ୍ଟ ହୋଇଥାଏ। କୁହାଯାଏ, ଗୋଟିଏ ନାରୀ ପୁରୁଷ ଜୀବନର ଗତିପଥକୁ ବଦଳାଇ ଦିଏ। କେବେ ପୁରୁଷର ହାତ ଧରି ଅବାଟରୁ ବାଟକୁ ଆଣେ ତ ଆଉ କେବେ ମା ପରି ସ୍ନେହ, ପ୍ରେମ, ଭଲ ପାଇବା ଦେଇ ପୁରୁଷକୁ ପରିବର୍ତ୍ତନ କରିଦିଏ। ତେଣୁ ସେଥିପାଇଁ ତ କୁହାଯାଏ, ପ୍ରତ୍ୟେକ ପୁରୁଷର ସଫଳତା ପଛରେ ଜଣେ ନାରୀର ହିଁ ହାତ ଥାଏ। ଆଉ ଏଥିସହିତ ଏହା ମଧ୍ୟ କୁହାଯିବାର ଶୁଣିଥିବେ କି ଗୋଟେ ପୁରୁଷର ବିଫଳତା ପଛରେ ମଧ୍ୟ ଜଣେ ନାରୀର ହିଁ ହାତ ଥାଏ। ତେବେ ପତ୍ନୀର ଆଚାର ବିଚାର ଉପରେ ଏହା ନିର୍ଭର କରିଥାଏ। ପୁରାଣ ଗ୍ରନ୍ଥରେ ଏହା କୁହାଯାଇଛି, ସ୍ୱାମୀ ହେଉଛି ସ୍ତ୍ରୀର ଇହକାଳ ପରକାଳର ଦେବତା। ତେଣୁ ସ୍ତ୍ରୀଟିଏ ତା ସ୍ୱାମୀଙ୍କୁ ଭଗବାନ ଭଳି ପୂଜା କରିଥାଏ। ହେଲେ ଆଜିର କଳି ଯୁଗରେ ଅନେକ ନାରୀ ନିଜ ସ୍ୱାମୀକୁ ନିଜ ହାତରେ ରଖି କଣ୍ଢେଇ ପରି ନଚାଉଛନ୍ତି। ଆଉ ଏହା ଦ୍ୱାରା ତାଙ୍କ ଅଜାଣତରେ ସେ କେଡେ ବଡ ଭୁଲ କରୁଛନ୍ତି, ତାହା ନିଜେ ମଧ୍ୟ ଜାଣି ପାରୁନାହାନ୍ତି। ଆଉ ଯାହା ଫଳରେ ସ୍ୱାମୀ ଖୁବ୍ କମ ବୟସରୁ ମୃତ୍ୟୁ ଆଡକୁ ଟାଣି ହୋଇଯାଉଛନ୍ତି। ଯେପରି ସ୍ୱାମୀଙ୍କୁ ନିଜ କଥାରେ ଉଠବସ କରାଇବା, ନିଜ କାର୍ଯ୍ୟ ସ୍ୱାମୀଙ୍କ ଦ୍ୱାରା କରାଇବା, ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ସେହି ମହିଳାଙ୍କ ଉପରେ କ୍ରୋଧିତ ହୋଇଥାନ୍ତି। ଆଉ ଘର ଛାଡି ଚାଲିଯିବା ସହିତ ସ୍ୱାମୀଙ୍କ ଉପରେ ଏହାର ପ୍ରଭାବ ପଡିଥାଏ। କେବଳ ସେତିକି ନୁହେଁ, ସ୍ତ୍ରୀ ଯଦି ସ୍ୱାମୀଙ୍କୁ ନିଜ ଅଇଁଠା ଖାଦ୍ୟ ଖାଇବାକୁ ଦିଏ, ତେବେ ସ୍ୱାମୀର ଆୟୁଷ ହାନି ହୋଇଥାଏ। କାରଣ ସ୍ୱାମୀ ହେଉଛି ସ୍ତ୍ରୀ ପାଇଁ ଦେବତା। ତେଣୁ ସ୍ତ୍ରୀ ନିଜ ଅଇଁଠା ଖାଦ୍ୟ ସ୍ୱାମୀକୁ ଦେବା ଆଦୌ ଉଚିତ ନୁହେଁ। ସେଇଭଳି ଯଦି ସ୍ତ୍ରୀ ସ୍ନାନ ପରେ ମଥାରେ ସିନ୍ଦୁର ନ ପିନ୍ଧି ଖାଦ୍ୟ ଗ୍ରହଣ କରେ, ତେବେ ସ୍ୱାମୀର ଆୟୁଷ ହାନି ହୋଇଥାଏ, ଯାହା ଫଳରେ ସ୍ୱାମୀ ଅକାଳରେ ମୃତ୍ୟୁବରଣ କରିଥାଏ। ଯଦି ସ୍ତ୍ରୀ ସବୁବେଳେ ଘର ଭିତରେ ବିନା କାରଣରେ ପାଟି କରୁଥାଏ, ତେବେ ମଧ୍ୟ ସ୍ୱାମୀର ଅନିଷ୍ଟ ହୋଇଥାଏ। ଯଦି ସ୍ତ୍ରୀ ଭଗବାନଙ୍କୁ ପୂଜା କରୁଥାଏ, ନିଜ ସ୍ୱାମୀଙ୍କୁ ଦେବତା ଭଳି ମାନୁଥାଏ ଆଉ ପରିବାରରେ କାହା ସହିତ ଅନ୍ତରପାତର ନ କରି ଆଚାର ବିଚାର ମାନି କାର୍ଯ୍ୟ କରନ୍ତି ଆଉ ନିଜ ଚରିତ୍ରକୁ ସଫା ରଖିଥାନ୍ତି, ତାହେଲେ ଏଭଳି ସ୍ତ୍ରୀଙ୍କ ପାଇଁ ସ୍ୱାମୀ ଗୋଟିଏ ପରେ ଗୋଟିଏ ସଫଳତାର ସିଢି ଚଢିଥାନ୍ତି। Bureau report, BNS news live.